ଯେବେ ଯେବେ ଏଇ ଶ୍ରାବଣ ଆସେ, ପରୀର ବେଶୀ ବେଶୀ ସେ ଅତୀତ ମନେ ପଡ଼େ। ଝିପଝିପ୍ ବର୍ଷାରେ ବାଡ଼ି ଅଗଣାରେ ବନାଯାଇଥିବା କାକୁଡ଼ି କଖାରୁ ଲତାର ମଞ୍ଚା ତଳେ ବସି ପରୀ ଖେଳେ। ଅତିକ୍ରାନ୍ତ ଅପରାହ୍ନରେ ଯେବେ ସଞ୍ଜ ନଇଁ ଆସେ, ଜହ୍ନି ଫୁଲ ଫୁଟେ। ବୋଉ ମଞ୍ଚା ତଳୁ ପରୀକୁ ନେଇ ଆସେ, ସଲରା କଢ଼ିକୁ ନାକର ନୁଥ କରି ପିନ୍ଧାଇ ଦିଏ, ଜହ୍ନି ଫୁଲକୁ ଜଟରେ ସଜାଇ ଦିଏ, ସିଜୁପତ୍ରର ଶିରାରୁ କାନରେ ଝୁମକା, ପାଦରେ ପାଉଁଜି କରି ପିନ୍ଧାଇ ଦିଏ, ଆଉ ମେଘ ବରସିଲା ଟୁପୁରୁ ଟୁପୁରୁ ଗୀତ ଗାଏ। ପରୀ ବଡ଼ ହେଲା, ଶାଶୁଘର ଗଲା। ବୋଉ ପୁଣି ଏଇ ଶ୍ରାବଣରେ ତା ବାଡ଼ିରୁ ଜହ୍ନି, କାକୁଡ଼ି, ସଲରା, କଲରା, ଶାଗ, ମାରିଷ ବସ୍ତା କରି ପଠାଏ। ପରୀ ଫୋନ୍ କରି କହେ, ଆଲୋ ବୋଉ, ଆମେ ତ ଘରେ 2.5ଟା ଲୋକ, ଏତେ ଗୁଡ଼ା ପଠେଇଛୁ ଯେ? ବୋଉ କହେ, ମୁଁ ଜାଣେ ବାଡ଼ିର ପରିବା ତୋତେ ଭାରି ପସନ୍ଦ। ତୁ ଯାହା ଖାଇବୁ ଖାଇବୁ, ଆଉ ବଳିଲେ ପାଖ ପଡ଼ିଶାରେ ବାଣ୍ଟି ଦେବୁ, ଆଉ କହିବୁ ମୋ ବୋଉ ଦେଇଥିଲା। ଆଜି ପରି ମେଘ ମେଘ ଆକାଶ ତଳେ ଠିଆ ହୋଇ ଦୂର ଦିଗ୍ବଳୟ ଆରପଟେ ଦେଖୁଛି। ବୋଉ ସେମିତି ତା ବାଡ଼ିରେ ଗଛ ଲତାର ଯତ୍ନ ନେଉଛି, ସେଇମାନଙ୍କ ସହ ଗପୁଛି, ହସୁଛି, ଖୁସି ହେଉଛି। ଆଉ କାହା ସହ ତାର କିଛି କଥା ନାହିଁ। ପିଲାମାନେ ବି ସବୁ ବିଦେଶରେ, ସେ କ'ଣ କରିବ ଯେ? ପରୀ ବାହା ହେଇ ଆସିଲା ବେଳେ ବୋଉ କହିଥିଲା, ବେଶୀ ଦରକାର ନ ପଡ଼ିଲେ ବାପ ଘରକୁ ଫୋନ୍ କରିବୁନି, ଫୋନ୍ କଲେ ବି ବେଶୀ ସମୟ କଥା ହେବୁନି, ଶାଶୁଘରେ ବାପଘରର ପ୍ରଶଂସା ଜମା କରିବୁନି, ସବୁବେଳେ ବାପଘର ବାପଘର ହେବୁନି, ବୁଝିଲୁ? ଏମିତି ହେଲେ ଶାଶୁଘର ଲୋକ ଜମା ଭଲ ପାଇବେନି। ପୁଣି କାନ୍ଦି ପକେଇ କହେ, ମୁଁ ସିନା କହୁଛି, ମୋତେ ବି ଭାରି କଷ୍ଟ ହେବ। ସତରେ ଏ ବିଧିର ବିଧାନ କେଡ଼େ ନିଷ୍ଠୁର। ମିରର ଆଗରେ ପରି କିଛି ସମୟ ଠିଆ ହେଲା ଚୁପଚାପ। ବାସ୍ତବତାକୁ ପୁରାପୁରି ଭୁଲିଗଲା। ମାଆର ମମତା ତା ଓଠରେ ଝରାଇ ଦେଲା ହସର ଝରଣା। ହଜିଲା ଅତୀତ ଫମ୍ପା ସ୍ୱପ୍ନ ଗୁଡ଼ାକ ତା ଆଗରେ ଜୀବନ୍ତ ହେଇ ଠିଆ ହେଲେ। ପରି ଆଲମିରାରୁ ବାହାର କଲା ନୀଳ ରଙ୍ଗର ପାଟ ଶାଢ଼ୀ, ନାଲି ନାଲି ଅଳତାରେ ସଜେଇଲା ନିଜକୁ। ବୋଉ ଯେମିତି ଖୁସି ହେବ ସେମିତି ଅଧିକ କରି ଦୁଇପଟ ଚୁଡ଼ି ପିନ୍ଧିଲା, ସିନ୍ଥିରେ ଭରିଦେଲା ସିନ୍ଥିଏ ସିନ୍ଦୁର। ନିଜକୁ ପୁଣି ଥରେ ତନ୍ନ ତନ୍ନ କରି ମିରରରେ ଦେଖିଲା, କାଳେ କେଉଁଠି ପିଠି ପେଟ ଦେଖାଯାଉଥିବ, ବୋଉ ଚିଡ଼ିବ ପରା। ପରି ବୋଉକୁ ଫୋନ୍ କଲା। ସେପଟୁ ବୋଧହୁଏ ସୁଇଚ୍ ଅଫ୍ର ସୂଚନା ଆସୁଥିଲା। ପରି କିଛି ଶୁଣିବା ଆଗରୁ କହି ଚାଲିଥାଏ, ବୋଉ ବୁଝିଲୁ, ତୋ ଝିଅ ଆଜି ଘରକୁ ଯାଉଛି, ପୁରା ଗୋଟେ ଦିନ ତୋ ପାଖରେ ରହିକି ଆସିବ, ହେଲା ରଖୁଛି। ପରି ବାଟରେ ଗଲାବେଳେ ବାର ବାର ଫୋନ୍ ଚେକ୍ କରୁଥିଲା ଆଉ କହୁଥିଲା, ଏତେବେଳକୁ ବୋଉ 10 ଥର କଲ୍ କରିସାରନ୍ତାନି, କେଉଁଠି ହେଲୁଣି, କେତେବେଳେ ପହଞ୍ଚିବୁ, ସାବଧାନରେ ଆସିବୁ ଆଦି ଅନେକ କଥା। ପରି ଭାବିଲା, ମୋ ଯିବା ଖୁସିରେ ତ ତା ପାଦ ତଳେ ଲାଗୁନଥିବ, କେତେ କ'ଣ ମନପସନ୍ଦର ଖାଇବା ତିଆରିରେ ଲାଗି ପଡ଼ିଥିବ, ଫୋନ୍ କେତେବେଳେ କରିବ ଯେ, ଏକୁଟିଆ ଲୋକ ତ ସେଇଥିପାଇଁ। ପରି ପେଟର ଭୋକ, ଖାଇବାର ଲାଳସା ବଢ଼ି ବଢ଼ି ଚାଲିଥାଏ, କାହିଁକି ନା ଆଜି ସେ ବୋଉ ପାଖକୁ ଯାଉଛି। ବୋଉ ରନ୍ଧାରେ ଥାଏ ନିଆରା ସ୍ୱାଦ, ଆଉ ତା ହାତ ପରସାରେ ଥାଏ ପୁରା ଅଲଗା ମଜା। ପୁଣି ଖାଇସାରିବା ପରେ ବୋଉ ଆଉଁସି ଆଉଁସି ଶୁଆଇ ଦିଏ ଆଉ କହେ, ଛୁଆଟା ମୋର କିଛି ଜାଣିନଥିଲା, ଶାଶୁଘରେ କେତେ କାମ କରୁଛି। ଏମିତି ଭାବୁ ଭାବୁ ପରି ଆସି ଗାଁ ମୁଣ୍ଡରେ ପହଞ୍ଚି ଯାଇଥିଲା। ବରଗଛ ଆଡ଼େ ନିରେଖି ନିରେଖି ଚାହୁଁଥିଲା, ସବୁଥର ଭଳି କାଳେ ବୋଉ ସେଠି ତାକୁ ଅପେକ୍ଷା କରିଥିବ। ତାପରେ ହସିଦେଇ ପରି କହିଲା, ନା ନା, ବୋଉର ସବୁ କାମ ସରିବା ପରେ ମୋର ବିଦା ହେବା ଦିନ କଥା ତାର ମନେ ପଡ଼ିଥିବ, କ'ଣ ସବୁ ଜିନିଷ ଦେବ ବୋଲି ଯୋଗାଡ଼ରେ ଲାଗି ପଡ଼ିଥିବ। ଶେଷରେ ପରି ଆସି ପହଞ୍ଚିଲା ଘର ଆଗ ଗେଟ୍ ପାଖରେ। ତାର ନିରୀହ ଆଖି ଦୁଇଟା ଚଳଚଞ୍ଚଳ ହେଇ ଖୋଜୁଥିଲା ବୋଉକୁ। ଚାରିଆଡ଼ୁ ଶୂନଶାନ, ନୀରବ, ନିସ୍ତବ୍ଧ, ସତେ ଯେମିତି ଆଷାଢ଼ର ବର୍ଷା ଟୋପା ସ୍ପର୍ଶ କରିନି ସେ ମାଟିକୁ, ଭିଜେଇ ପାରିନି ବୋଉ ହାତରେ ବଢ଼ିଥିବା ସେ ଆମ୍ବ, ଜାମ୍ବ, ଡାଳିମ୍ବ ଆଦି ଫଳ ଗଛଙ୍କୁ। ଅନାଥ ଶିଶୁ ପରି ଉଦାସିଆ ଦେଖାଯାନ୍ତି ସେମାନେ। ବନ୍ଦ କୋଠରୀର କବାଟ ଫାଙ୍କରେ ପରି ଡାକେ, ବୋଉଲୋ, ତୁ କେଉଁଠି ଅଛୁ? ମୋ ଡାକ ଶୁଣୁନୁ କାହିଁକି? ମୁଁ ଆସିଗଲିଣି ପରା। ଠିକ୍ ଏତିକି ବେଳେ ନଜରକୁ ଆସେ ବୋଉର ଫଟୋ, ଯେଉଁଥିରେ ଲେଖା ଥିଲା ଆବିର୍ଭାବ ତିରୋଧାନର ତାରିଖ। ଅଳ୍ପ ଦୂରରେ ବୋଉର ସମାଧି। ପରି ସେ ସମାଧି ଉପରେ କଚାଡ଼ି ହେଇ ପଡ଼ିଥିଲା। ତା ଆଖିର ଲୁହର ଧାର ଓଠକୁ ଲବଣାକ୍ତ କରୁଥିଲା। ମୁଠା ମୁଠା ମାଟି ଭିତରେ ବୋଉକୁ ଅଣ୍ଡାଳୁଥିଲା ପରି ଏକ ଅସହ୍ୟ ଯନ୍ତ୍ରଣା ତାକୁ ଲହୁ ଲୁହାଣ କରି ପକାଉଥିଲା। ଶ୍ରାବଣର ଅସରାଏ ଅସଜଡ଼ା ବର୍ଷା ବର୍ଷି ଯିବା ପରେ ପରି ବୋଧହୁଏ ବାସ୍ତବତାକୁ ଫେରିଥିଲା। ନିଜକୁ ନିଜେ ସମ୍ଭାଳିବାକୁ ଚେଷ୍ଟା କରୁଥିଲା। ସେତେବେଳକୁ ବୋଧେ ସଞ୍ଜ ହେଇ ଆସୁଥିଲା। ଓଦା ଜୁଡ଼ୁବୁଡ଼ୁ ଅବସ୍ଥାରେ ସମାଧି ପାଖରୁ ଗେଟ୍ ଆଡ଼କୁ ଆସିବା ବାଟରେ ପରି ବାର ବାର ପଛକୁ ଚାହୁଁଥିଲା ଆଉ କହୁଥିଲା, ବୋଉଲୋ, ସବୁଥର ଭଳି ମୋତେ ଟିକେ ବାଟେଇ ଦିଅନ୍ତୁନି।